ସମୟ, 2025 ଆଇପିଏଲ୍ ଫାଇନାଲ। ସ୍ଥାନ, ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମ। ଏହି ଦିନ ଦେଖିବାକୁ ଆରସିବି ଫ୍ୟାନମାନେ 18 ବର୍ଷ ଧରି ଅପେକ୍ଷା କରୁଥିଲେ। ବିରାଟ କୋହଲି, ଯିଏ ଦଳକୁ ଶୂନ୍ୟରୁ ଶିଖରକୁ ନେଇଥିଲେ, ତାଙ୍କ ପାଇଁ ଥିଲା ଇଏ ଶେଷ ଆଇପିଏଲ୍। ଦଳର ମନୋବଳ ଅତ୍ୟଧିକ ଥିଲା। ଦର୍ଶକ ମଧ୍ୟ ଅତି ଉତ୍ସାହିତ ଥାନ୍ତି। ବିରୋଧୀ ଦଳ ଥାଏ ପଞ୍ଜାବ କିଙ୍ଗସ୍, ଯିଏକି ବିଜୟ ପାଇଁ ଜି ଜାନ୍ ଲଗାଇଥାଏ। ଏହି ମ୍ୟାଚ୍ କେବଳ ଦୁଇ ଦଳ ପାଇଁ ନୁହେଁ, ସହସ୍ର ଫ୍ୟାନ୍ସଙ୍କ ନିଜ ଦଳ ପ୍ରତି ଅନେକ ଆଶା ଓ ଭଲ ପାଇବା ଥିଲା। ବରୋଦାର ଏକ ସାଧାରଣ ଛୁଆ ପପୁ ଜନ୍ମଠାରୁ ବିରାଟଙ୍କ ଫ୍ୟାନ୍। ପପୁ ଛୋଟବେଳୁ ଆରସିବିର ମ୍ୟାଚ୍ ଦେଖିବା ପାଇଁ ଖାନା ପିନା ଭୁଲିଯାଏ। ଦିନେ ତାଙ୍କର ଜୀବନ ମଧ୍ୟ ଟ୍ରାଜେଡିରେ ପରିଣତ ହୋଇଗଲା। ଏକ ରୋଗରେ ତାଙ୍କ ମୃତ୍ୟୁ ହୋଇଗଲା। କିନ୍ତୁ ତା ଆତ୍ମା ଶାନ୍ତି ହେଇପାରିଲା ନାହିଁ, କାରଣ ତାର ଏକମାତ୍ର ଇଚ୍ଛା ଥିଲା ବିରାଟଙ୍କ ହାତରେ ଏକ ଟ୍ରଫି ଦେଖିବା। ମୃତ୍ୟୁ ପରେ ସେ ଏକ ଭୂତ ଭାବରେ କ୍ରିକେଟ ଖେଳ ଆଖପାଖରେ ଘୁରି ବୁଲିଲା। ମୃତ୍ୟୁ ପରେ ମଧ୍ୟ ଆରସିବି ପ୍ରତି ତାଙ୍କର ଭାବନା ପ୍ରବଳ ଥିଲା। ବହୁତ ଦିନ ଚାଲିଗଲା। ଦିନ ଥିଲା 2025 ମସିହା ଜୁନ୍ 6 ତାରିଖ। ବହୁତ ସଂଘର୍ଷ କରି କରି ବାଙ୍ଗାଲୋର ଫାଇନାଲରେ ପାଦ ଦେଲା। ସେଦିନ ମ୍ୟାଚ୍ ଥାଏ ପଞ୍ଜାବ କିଙ୍ଗସ୍ ବିପକ୍ଷରେ। ବିରାଟ କୋହଲିଙ୍କ ଆଇପିଏଲ୍ କ୍ୟାରିୟରର ଶେଷ ମ୍ୟାଚ୍ ଓ ମନରେ ପ୍ରଥମ ଟ୍ରଫି ଜିତିବାର ଆଶା। ଆରସିବି ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇବା ସହ 190 ରନ୍ ସଂଗ୍ରହ କରିଥିଲା, ଯେଉଁଥିରେ ବିରାଟ କୋହଲି 54 ରନ୍ର ପାରି ଖେଳିଥିଲେ। ତାଙ୍କ ସହିତ ଯୁବ ଅଧିନାୟକ ରଜତ ପାଟିଦାରଙ୍କ ଧୂଆଁଧାର 50 ରନ୍ର ପାରି ମଧ୍ୟ ଜଡ଼ିତ ଥିଲା। ଦଳ 8 ୱିକେଟ୍ ହାରାଇ 190 ରନ୍ ସଂଗ୍ରହ କରିଥିଲା। ଏବେ ସମୟ ଆସିଲା ପଞ୍ଜାବ କିଙ୍ଗସର। ପିବିକେଏସ୍ ର ଆରମ୍ଭ ଭଲ ଥିଲା। ଆୟର ଓ ଶଶାଙ୍କ ସିଂ ଶକ୍ତିଶାଳୀ ଭାବେ ଖେଳୁଥିଲେ। 18 ଓଭର ପର୍ଯ୍ୟନ୍ତ ପଞ୍ଜାବ 178 ରନ୍ରେ 5 ୱିକେଟ୍ ହରାଇ ସାରିଥିଲା। ବାକି ଦୁଇ ଓଭରରେ ଦରକାର ମାତ୍ର 13ଟି ରନ୍। ସମସ୍ତେ ଭାବୁଥିଲେ, ଏଥର ପୁଣି ଆରସିବି ହାରିଯିବ। କିନ୍ତୁ ସେଠାରୁ ଆସିଲା ପପୁଙ୍କ ଆତ୍ମା। 19 ଓଭର ଆରମ୍ଭ ବୋଲିଂ କରୁଥାନ୍ତି ଭୁବନେଶ୍ୱର କୁମାର। ଆୟର ଏକ ଛକ୍କା ମାରିବାକୁ ଯାଉଥିଲେ, କିନ୍ତୁ ବାଉଣ୍ଡ୍ରି ଲାଇନରେ ଘଟିଥିଲା ରହସ୍ୟମୟୀ ଚମତ୍କାର। ଦର୍ଶକମାନେ ଏକଦମ ତାଜୁବ ହୋଇ ଚାହିଁ ରହିଥିଲେ, କାରଣ ବାଉଣ୍ଡ୍ରିରେ ଜଗିଥିବା ଫିଲ୍ଡର କୃଣାଲ ଧରିଥିଲେ ଏକ ଅବିଶ୍ୱସନୀୟ କ୍ୟାଚ୍। ଏକ ଏପରି କ୍ୟାଚ୍, ଖୁଦ୍ କୃଣାଲ ବି ବିଲକୁଲ ବିଶ୍ୱାସ କରିପାରୁନଥିଲେ ଯେ ସେ ଏପରି ଡ୍ରାଇଭ୍ ମାରି ଏକ କ୍ୟାଚ୍ ଧରିଛନ୍ତି। ପ୍ରଶଂସକ ଅବାକ୍, ଦର୍ଶକ ଆଶ୍ଚର୍ଯ୍ୟ। ସମସ୍ତଙ୍କ ମନରେ ଗୋଟିଏ କଥା, ଏତେ ବଡ଼ ଡ୍ରାଇଭ୍ ସେ କେମିତି ମାରିଲେ? କିଛି ସମୟ ପରେ ନୂଆ ବ୍ୟାଟ୍ସମ୍ୟାନ୍ ଷ୍ଟୁଓନସ୍ ଆସିଲେ। ପରବର୍ତ୍ତୀ ବଲ୍ ପଡ଼ିଲା। ୱିକେଟ୍ ହରାଇବା କାରଣରୁ ସେହି ଓଭରରେ ମାତ୍ର ଦୁଇ ଗୋଟି ରନ୍ ସଂଗ୍ରହ କରିଥିଲା। ପରବର୍ତ୍ତୀ ଓଭର, ବାମହାତୀ ସ୍ପିନ୍ ବୋଲର କୃଣାଲଙ୍କ ହାତରେ ବଲ୍। ପଞ୍ଜାବକୁ ଜିତିବା ପାଇଁ ମାତ୍ର 11 ରନ୍ର ଆବଶ୍ୟକ। ଷ୍ଟ୍ରାଇକ୍ରେ ଥାନ୍ତି 15 ବଲ୍ରେ 42 ରନ୍ କରିଥିବା ଶଶାଙ୍କ ସିଂ। ପ୍ରଥମ ବଲ୍ରେ ଶଶାଙ୍କ ଏକ ରନ୍ ନେଇଥିଲେ। ପରବର୍ତ୍ତୀ ବଲ୍ରେ ଷ୍ଟୁଓନସ୍ ମାରିଥିଲେ ଏକ ବିଶାଳକାୟ 95 ମିଟରର ଲମ୍ବା ଛକ୍କା। ବାଙ୍ଗାଲୋରର ଫ୍ୟାନ୍ସ ଜିତିବା ଆଶା ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦେଇଥାନ୍ତି। ଆଉ ବାକି ଚାରି ବଲ୍ରେ ପଞ୍ଜାବକୁ ଦରକାର ମାତ୍ର 4 ରନ୍। ପରବର୍ତ୍ତୀ ବଲ୍ଟିକୁ ଷ୍ଟୁଓନସ୍ କନେକ୍ଟ କରିପାରି ନଥିଲେ। ଚତୁର୍ଥ ବଲ୍ରେ ଷ୍ଟୁଓନସ୍ ଆଶ୍ଚର୍ଯ୍ୟଜନକ ଭାବେ ଆଉଟ୍ ହୋଇଗଲେ, କାରଣ ବଲ୍ଟି ଏପରି ଟର୍ନ କରିଥିଲା ଯେ ବ୍ୟାଟ୍ରେ ବାଜି ସିଧାସଳଖ କ୍ୟାଚ୍ ଉଠିଥିଲା, ଯାହାକୁ ୱିକେଟ୍ କିପର କ୍ୟାଚ୍ କରିଥିଲେ। ଆରସିବି ଫ୍ୟାନ୍ସ ମାନଙ୍କ ଜିତିବାର ଆଶା କ୍ରମଶଃ ବଢ଼ିଥିଲା। ଓଭରର ପଞ୍ଚମ ବଲ୍, ନୂଆ ବ୍ୟାଟର ଜିମିସନ୍ ମାରିଥିଲେ ସଟ, ଯାହା ଫିଲ୍ଡରଙ୍କ ହାତକୁ ଯାଇଥିଲା ଏବଂ କିଛି ରନ୍ ମିଳିନଥିଲା। ଓଭରର ନିର୍ଣ୍ଣାୟକ ବଲ୍, ସବୁ ଫିଲ୍ଡର ସତର୍କ ଥାନ୍ତି। ବଲ୍ ପଡୁ ପଡୁ ହାର୍ଡ ହିଟର ବ୍ୟାଟ୍ସମ୍ୟାନ୍ ଜିମିସନ୍ ବଲ୍କୁ ଏପରି ମାରିଥିଲେ ଯେ ଲାଗୁଥିଲା ବଲ୍ ସୀମାରେଖା ବାହାରକୁ ଚାଲିଯିବ। କିନ୍ତୁ ଘଟିଥିଲା କିଛି ଅଲଗା। ବଲ୍ ସୀମାରେଖା ବାହାରକୁ ଯିବା ପୂର୍ବରୁ ବିରାଟ କୋହଲି ଧରିଥିଲେ ଆଉ ଏକ ଆଶ୍ଚର୍ଯ୍ୟଜନକ କ୍ୟାଚ୍, କାରଣ ବଲ୍ ବିରାଟ କୋହଲିଙ୍କ ଉଚ୍ଚତା ଠାରୁ ପାଖାପାଖି ଦୁଇ ଗୁଣ ଅଧିକ ଉଚ୍ଚତାରେ ଅତିକ୍ରମ କରୁଥିବା ସମୟରେ ଆକସ୍ମିକ ଭାବରେ ବିରାଟ କୁଦାମାରି ବଲ୍ଟିକୁ କ୍ୟାଚ୍ କରିଥିଲେ। କିନ୍ତୁ କ୍ୟାଚ୍ ଧରିବା ସମୟରେ ବିରାଟ କିଛି ଅସାଧାରଣ ଶକ୍ତି ଅନୁଭବ କଲେ। ତାଙ୍କୁ ଏପରି ଲାଗିଲା କି କେହି ଜଣେ ତାଙ୍କୁ ଟେକି ଦେଇ ପୁଣି ଛାଡ଼ିଦେଲା। ଫାଇନାଲି ଆରସିବି ଜିତିଗଲା। ମ୍ୟାଚ୍ ପରେ ବିରାଟ ଯେତେବେଳେ କୃଣାଲଙ୍କୁ ଆୟରଙ୍କ କ୍ୟାଚ୍ ଧରିବା କଥା ପଚାରିଲେ, ସେତେବେଳେ ବିରାଟଙ୍କୁ ଜଣାପଡ଼ିଲ ଯେ ଦୁଇଟି ଶାନଦାର କ୍ୟାଚ୍ ପଛରେ ଏକ ଆତ୍ମାର ହାତ ଅଛି, ଯାହାକି ପପୁର ଆତ୍ମା। ଜୀବନ ଥିବା ବେଳେ ପପୁ କୃଣାଲଙ୍କ ସମ୍ପର୍କୀୟ, ଯିଏ ଗୋଟେ ଆରସିବି ଫ୍ୟାନ୍ ଥିଲା, ତାର ଗୋଟେ ଇଚ୍ଛା ଥିଲା କି ବିରାଟ କୋହଲିଙ୍କ ହାତରେ ସେ ଟ୍ରଫି ଦେଖିବ, ଯାହାକୁ ସେ ମୃତ୍ୟୁ ପରେ ଆତ୍ମା ରୂପରେ ପୂରଣ କଲା। ବିରାଟ ଏ କଥାଟିକୁ ଶୁଣି ମନ ଦୁଃଖ କଲେ ଓ କହିଲେ, "ଏହି ଟ୍ରଫି ମୁଁ ମୋ ଦଳ ପାଇଁ ଜିତିବା ସହିତ ସେ ଅନୁଗାମୀ ପାଇଁ ଜିତିଲି, ଯିଏ ମୋ ପାଇଁ ଆତ୍ମା ହେବା ପରେ ମଧ୍ୟ ଲଢ଼ିଲେ।" କୋହଲିଙ୍କ ହାତରେ ଟ୍ରଫି ଦେଖି ପପୁର ଆତ୍ମା ଏବେ ଶାନ୍ତିରେ ମୁକ୍ତି ପାଇଗଲା।